ଦେଖନ୍ତୁ ଆଜି କୁନମୁନ ନିଜେ ଏଇ ହସ୍ପିଟାଲଟି ତିଆରି କରିଛନ୍ତି। ଆଉ ସେ ବିଷୟରେ ଆମେ କୁନମୁନଠୁ କିଛି ବାର୍ତ୍ତା ନେବା। ଆଉ ସେ କେମିତି ତିଆରି କରିଛନ୍ତି, ଆଉ ପର୍ଟିକୁଲାର କାହିଁକି, କ'ଣ ପାଇଁ ଏ ବାଙ୍କି ହସ୍ପିଟାଲକୁ ଚୟନ କଲେ, ତାଙ୍କଠୁ କିଛି ପଚାରିବ ତେବେ। ନମସ୍କାର। ଆଚ୍ଛା କୁନମୁନ, ତମେ ଆଉ ଟିକେ ଆଗକୁ ଆସନ୍ତୁ। ହଁ, ମୁଁ କହିବା କଥା ତୁମେ ଭୁବନେଶ୍ୱରରେ ଅଛ। ଭୁବନେଶ୍ୱରରେ ଅନେକ ଗୁଡ଼ିଏ ହସ୍ପିଟାଲ ଅଛି। ତୁମେ ଚାହିଁଥିଲେ ଅନେକ ଗୁଡ଼ିଏ ହସ୍ପିଟାଲର ବି ବନେଇ ପାରିଥାନ୍ତ। ତୁମେ କାହିଁକି ଆଉ କ'ଣ ପାଇଁ ଏ ବାଙ୍କି ହସ୍ପିଟାଲକୁ ଚୟନ କଲ, ଆମେ ତୁମଠୁ କିଛି ଶୁଣିବା ପାଇଁ ଚାହୁଁଛୁ। କାରଣ ମୁଁ ବାଙ୍କିର ଝିଅ, ଆଉ ମୋ ଗ୍ରାମବାସୀ, ବ୍ଲକ ଆଉ ପଞ୍ଚାୟତ ମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ସେମାନେ ମୋ ପ୍ରତି କେତେ ପ୍ରେମ, କେତେ ଆଶୀର୍ବାଦ ରଖିଛନ୍ତି। ଆଉ ସେମାନେ ହେଲେ ମୋର ଭଗବାନ। ଆଉ ସେମାନେ ବହୁତ ଆଶୀର୍ବାଦ ଏମିତି ରଖୁଥାନ୍ତି। ଏମିତି ମୁଁ ପଞ୍ଚମ କଲି ଯେମିତି ଏଇ ପ୍ରୋଜେକ୍ଟଟି, ସେମିତି ଆଗକୁ ଆଗକୁ ମୁଁ ବହୁତ ପ୍ରୋଜେକ୍ଟ କରୁଥିବି। ସେଥିଲାଗି ତୁମେ ବାଙ୍କିର, ମାନେ ଯେହେତୁ ତୁମେ ବାଙ୍କିର ଝିଅ, ଗାଁ ଲୋକମାନଙ୍କ ପରେ ତୁମର ଆଶୀର୍ବାଦ ଅଛି, ଗାଁ ଲୋକଙ୍କ ପ୍ରତି ତୁମର ଭଲ ପାଇବା ଅଛି, ଏବଂ ଗାଁ ଲୋକ ମଧ୍ୟ ତୁମେ ଗାଁର କିଛି ଗୋଟେ ଜିନିଷ ତିଆରି କରିକି ବା ଗାଁର ଉନ୍ନତି କେମିତି ହଉ ତୁମେ ଏ ବିଷୟରେ ଚିନ୍ତାଧାରା କରିଛ। ଆଜ୍ଞା। ବହୁତ ଧନ୍ୟବାଦ। ତୁମ ପରି ଛୋଟ ପିଲାମାନେ ଦେଖନ୍ତୁ, କୁନି ଝିଅଟେ ହେଲେ କ'ଣ ହେବ, ଗାଁ ପ୍ରତି ତା'ର କେତେ ପ୍ରେମ ଅଛି ଆଉ କେତେ ଭଲ ପାଇବା ଅଛି। ମୁଁ ସେ ପଞ୍ଚାୟତ ଲୋକମାନେ, ଆମ ପଞ୍ଚାୟତ ଲୋକମାନେ ହେଲେ ବା ଆମ ଗାଁର ଲୋକ ହେଲେ ବା ଆମ ବାଙ୍କିର ବ୍ଲକର ଲୋକମାନେ ହେଲେ, ଯାହା ହଉ ଆମେ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କୁନି ଝିଅଟିର ପ୍ରୋଜେକ୍ଟ, ସେ ଆଜି ବିଜ୍ଞାନ ମେଳାରେ, ତାଙ୍କ ସ୍କୁଲରେ ଆଜି ବିଜ୍ଞାନ ମେଳା ଥିବାରୁ ସେ ଏଇ ପ୍ରୋଜେକ୍ଟଟି ନିଜେ ତିଆରି କରିଛନ୍ତି। 3-4 ଦିନ ତାଙ୍କୁ ଲାଗିଛି ତିଆରି କରେ। ଏବେ ସେ ଟ୍ୟୁସନ୍ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ତା ବାଦ ବି ସମୟ ବାହାର କରିକି ଏ ପ୍ରୋଜେକ୍ଟଟି ତିଆରି କରିଛନ୍ତି। ଆମେ ସେ ପ୍ରୋଜେକ୍ଟରେ ଆପଣଙ୍କୁ ଭଲ ଭାବରେ ଦେଖାଉଛୁ, ତାହେଲେ ଦେଖିଦିଅନ୍ତୁ ଆପଣମାନେ ଥରେ। କିନ୍ତୁ ସେ ଅନେକ ଗୁଡ଼ାଏ ହସ୍ପିଟାଲ ଥାଇ ମଧ୍ୟ ବାଙ୍କି ହସ୍ପିଟାଲକୁ ଚୟନ କରିଛି। ସେଥିରେ ଆମ ବାଙ୍କିର ଗର୍ବ, ଆମ ପଞ୍ଚାୟତର ଗର୍ବ, ଆମ ଗାଁର ଗର୍ବ। ଜୟ ପ୍ରଭୁ ବାଲଙ୍କେଶ୍ୱର, ଜୟ ମଦନ ମୋହନ। ଆମେ ଏତିକି କହୁଛୁ। ଜୟ ଜଗନ୍ନାଥ।